ନଷ୍ଟ ହୋଇପଡ଼ିଛି। ସତେ ଯେମିତି ତା ବିନା ଆମେ ଚଳିପାରିବାନି। କିନ୍ତୁ ଏହି ପ୍ଲାଷ୍ଟିକ୍ ଆମ ଶରୀର ପାଇଁ କେତେ କ୍ଷତିକାରକ ତମେମାନେ ଜାଣିଛ? ପ୍ଲାଷ୍ଟିକ୍ ଏମିତି ପଦାର୍ଥ ଯାହା ବିଘଟିତ ବର୍ଷ ବର୍ଷ ଧରି ପଡ଼ି ବ୍ୟବହାର ଅବକ୍ଷୟ ହୁଏ ନାହିଁ କିମ୍ବା ମାଟିରେ ପ୍ଲାଷ୍ଟିକ୍ ଗୁଡ଼ିକ ମାଟିରେ ପୋତି ହୋଇ ରହିଯିବା ଫଳରେ ବର୍ଷା ଜଳକୁ ମାଟି ଭିତରକୁ ଭେଦିବାକୁ ଦିଏ ନାହିଁ। ଆଉ ମଧ୍ୟ ପ୍ଲାଷ୍ଟିକ୍ ଗୁଡ଼ିକ ଜଳ ନିଷ୍କାସନରେ ବାଧା ସୃଷ୍ଟି କରେ। ଏହି ପ୍ଲାଷ୍ଟିକ୍ର ଅବକ୍ଷୟ କ୍ଷମତା ନଥିବାରୁ ଏହା ମାଟିରେ ପଡ଼ି ରହି ମୃତ୍ତିକା ପ୍ରଦୂଷଣର କାରଣ ହୋଇଥାଏ। ବେଳେବେଳେ ଗାଈ ଗୋରୁ ଏବଂ ଜୀବଜନ୍ତୁମାନେ ଏହି ମାଟିରେ ପଡ଼ିଥିବା ପ୍ଲାଷ୍ଟିକ୍କୁ ଖାଇ ନାନାଦି ରୋଗରେ ସଂକ୍ରମିତ ହେବା ସହିତ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଠିକ୍ ସେମିତି ନଈ ନାଳ ସମୁଦ୍ର ଜଳରେ ପ୍ଲାଷ୍ଟିକ୍ ମିଶିଲେ ଜଳଜ ଜୀବମାନଙ୍କ ପାଇଁ ବହୁତ କ୍ଷତିକାରକ। ଯେକୌଣସି ପ୍ଲାଷ୍ଟିକ୍ର ଖଣ୍ଡ ଯାହାକି ଲମ୍ବରେ 5 ମିଲିମିଟରରୁ କମ୍ ହୋଇଥାଏ ତାହାକୁ ମାଇକ୍ରୋପ୍ଲାଷ୍ଟିକ୍ କୁହାଯାଏ। ଏହି ମାଇକ୍ରୋପ୍ଲାଷ୍ଟିକ୍ ଅତ୍ୟଧିକ ଛୋଟ ସାଇଜ୍ର ହୋଇଥିବା ସହଜରେ ମନୁଷ୍ୟ ଏ ପ୍ରାଣୀମାନଙ୍କ ନଳୀ ଓ ରକ୍ତ ସଞ୍ଚାଳନରେ ମଧ୍ୟ ପ୍ରବେଶ କରିଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ସିଙ୍ଗଲ-ୟୁଜ୍ ପ୍ଲାଷ୍ଟିକ୍ କହିଥାଉ। ତାହା ଆମ ଶରୀର ପାଇଁ ଅତ୍ୟନ୍ତ ବିପଦଜନକ କାରଣ ଏହାର ପୁନର୍ବ୍ୟବହାର କିମ୍ବା ପୁନଃଚକ୍ରଣ ହୋଇପାରେ। ଯେମିତିକି ୟୁଜ୍-ଆଣ୍ଡ୍-ଥ୍ରୋ ପେନ୍, ପତଳା ପଲିଥିନ୍ ବ୍ୟାଗ୍, ପ୍ଲାଷ୍ଟିକ୍ ଥାଳି, ଗ୍ଲାସ୍, ଚାମଚ, ପାଣି ପାଉଚ୍, ଚା କପ୍, ଥର୍ମୋକୋଲ୍ ଇତ୍ୟାଦି। ତେଣୁ ପ୍ଲାଷ୍ଟିକ୍ ଆମ ପାଇଁ କେତେ କ୍ଷତିକାରକ ଜାଣିଲ ତ? ତେଣୁ ଆମେମାନେ ପ୍ଲାଷ୍ଟିକ୍ ଆଉ ବ୍ୟବହାର ନ କରି ତାର କିଛି ବିକଳ୍ପ ବ୍ୟବହାର କରିବା ଉଚିତ। କଣ କହୁଛ ପିଲାମାନେ? ଯେମିତିକି ପ୍ଲାଷ୍ଟିକ୍ ବ୍ୟାଗ୍, ଫାଇଲ୍ କଭର, ଗ୍ଲାସ୍, କପ୍, ଚାମଚ, ଟିଫିନ୍ ବାକ୍ସ ଏବଂ ପ୍ଲାଷ୍ଟିକ୍ ଜାର୍, ସଉଦା ପ୍ୟାକ୍ ଇତ୍ୟାଦି ବଦଳରେ ଅନ୍ୟ ବିକଳ୍ପ ପଦାର୍ଥ ବ୍ୟବହାର କରାଯାଇପାରେ। ବ୍ୟବହାର ପରେ ପ୍ଲାଷ୍ଟିକ୍ ପଦାର୍ଥ ଗୁଡ଼ିକ ଏଣେ ତେଣେ ନ ପକାଇ ସେସବୁକୁ ଏକ ନିର୍ଦ୍ଦିଷ୍ଟ ଡଷ୍ଟବିନ୍ ଭିତରେ ରଖିବା ଉଚିତ। ଫଳରେ ସେସବୁକୁ ପରବର୍ତ୍ତୀ ସମୟରେ ସଂଗ୍ରହ, ସଂରକ୍ଷଣ ଏବଂ ପୁନଃଚକ୍ରଣ କରାଯାଇ ବ୍ୟବହାର ଉପଯୋଗୀ କରାଯାଇପାରିବ। ତେଣୁ ଯଥାସ୍ଥାନରେ ଆବଶ୍ୟକ ମାତ୍ରାରେ ଡଷ୍ଟବିନ୍ ରଖାଯିବା ଉଚିତ।